Hello everyone, welcome to our channel. ଆଜି ଆମେ ଗଣ ସମୂହର ଗୁରୁତ୍ୱ ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓଟିରେ ଆମେ ଗଣ ସମୂହର ସଂଜ୍ଞା ଏବଂ ଗଣ ସମୂହର ଗୁଣାବଳୀ ବିଷୟରେ ଆଲୋଚନା କରିଥିଲେ। ତେବେ ଆସନ୍ତୁ, ଏହାର ଗୁରୁତ୍ୱ ବିଷୟରେ ଆଲୋଚନା କରିବା। ଆଧୁନିକ ଶିଳ୍ପ ଉଦ୍ୟୋଗ ସମାଜରେ ଗଣ ସମୂହର ଗୁରୁତ୍ୱ ବିଶେଷ ଭାବରେ ପରିଲକ୍ଷିତ ହୋଇଥାଏ। ଏବେ ଯେଉଁ ଆଧୁନିକ ଶିଳ୍ପ ଉଦ୍ୟୋଗ ସମାଜ ଚାଲିଛି, ଏଠାରେ ଗଣ ସମୂହର ଗୁରୁତ୍ୱ ବିଶେଷ ଭାବରେ ପରିଲକ୍ଷିତ ହୋଇଥାଏ। ବ୍ୟକ୍ତିର ଅତ୍ୟାବଶ୍ୟକରୁ ଅତ୍ୟାବଶ୍ୟକର ପୂରଣ ପ୍ରାଥମିକ ସମୂହ କେବଳ କରିବାରେ ସମର୍ଥ ହୋଇଥାଏ। ବ୍ୟକ୍ତି ସେହି ସ୍ୱାର୍ଥ ସାଧନ ନିମିତ୍ତ, ତା ବ୍ୟକ୍ତିର ଯେଉଁ ସ୍ୱାର୍ଥ ଅଛି, ତାକୁ ସାଧନ କରିବା ନିମିତ୍ତ ଗୌଣ ସମୂହର ସଦସ୍ୟତା ଇଚ୍ଛାକୃତ ଭାବରେ ନେଇଥାଏ। ବ୍ୟକ୍ତି ନିଜେ ସ୍ୱାର୍ଥ ସାଧନ ନିମିତ୍ତ, ତାର ସ୍ୱାର୍ଥକୁ ସାଧନ କରିବା ନିମିତ୍ତ ଗୌଣ ସମୂହର ସଦସ୍ୟତା ନିଜର ଇଚ୍ଛାକୃତ ଅନୁସାରେ ନେଇଥାଏ। ଗୌଣ ସମୂହ ସାମୂହିକ ସହଯୋଗିତା, ପ୍ରତିଯୋଗିତା ମାଧ୍ୟମରେ ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିଥାଏ। କେଉଁ ମାଧ୍ୟମରେ ସ୍ୱାର୍ଥକୁ ସାଧନ କରିପାରିବ? ଗୌଣ ସମୂହ ସାମୂହିକ ଭାବରେ ସହଯୋଗିତା ଏବଂ ପ୍ରତିଯୋଗିତା ମାଧ୍ୟମରେ ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାର୍ଥକୁ ସାଧନ କରିଥାଏ। ପରିବର୍ତ୍ତିତ ସମାଜରେ ଜଗତୀକରଣ, ଶିଳ୍ପକରଣ, ଉଦାରୀକରଣ ଇତ୍ୟାଦି ଗୌଣ ସମୂହର ଗୁରୁତ୍ୱ ଏବଂ ପ୍ରକାର୍ଯ୍ୟ ଗୁଡ଼ିକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। କେଉଁଠି ନା ପରିବର୍ତ୍ତିତ, ଯେହେତୁ ଆମର ଏବେ ପରିବର୍ତ୍ତିତ ସମାଜ, ପରିବର୍ତ୍ତନଶୀଳ ସମାଜ, ଏଠାରେ ଗୌଣ ସମୂହ କେଉଁଠାରେ ବେଶୀ ଗୁରୁତ୍ୱ ଦେଉଛି ନା ଜଗତୀକରଣ, ଶିଳ୍ପୀକରଣ, ଉଦାରୀକରଣ ଏସବୁ କ୍ଷେତ୍ରରେ ବେଶୀ ମାତ୍ରାରେ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଗୌଣ ସମୂହର ମୁଖ୍ୟ କାର୍ଯ୍ୟ ଏବଂ ଗୁରୁତ୍ୱ ଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। ପ୍ରଥମରେ ଦେଖିବା କାର୍ଯ୍ୟ ଦକ୍ଷତା, ତାପରେ ରହିଛି ସୁବିଧା ସୁଯୋଗ, ତୃତୀୟରେ ରହିଛି ବ୍ୟାପକ ଦୃଷ୍ଟିଭଙ୍ଗୀ, ଚତୁର୍ଥରେ ରହିଛି ଆନୁଗତ୍ୟ ଭାବ, ପଞ୍ଚମରେ ରହିଛି ପ୍ରଗତିର ସହାୟକ। ପ୍ରଥମେ ଦେଖିବା ତେବେ ଆସନ୍ତୁ କାର୍ଯ୍ୟ ଦକ୍ଷତା, ଏଫିସିଏନ୍ସି ବା କାର୍ଯ୍ୟ ଦକ୍ଷତା। ଗୌଣ ସମୂହର ସହାୟତାରେ ବ୍ୟକ୍ତିର କାର୍ଯ୍ୟଦକ୍ଷତାର ଅଭିବୃଦ୍ଧି ଘଟିଥାଏ। ଗୌଣ ସମୂହର ସହାୟତାରେ ବା ଗୌଣ ସମୂହର ସାହାଯ୍ୟରେ ଗୋଟେ ବ୍ୟକ୍ତିର କାର୍ଯ୍ୟଦକ୍ଷତାର ଅଭିବୃଦ୍ଧି ଘଟିଥାଏ। ଶ୍ରମ ବିଭାଜନ ମାଧ୍ୟମରେ ସମୂହର ସଦସ୍ୟ ନିଜର ଦକ୍ଷତାକୁ ସେ ପ୍ରଦର୍ଶନ କରି ସରଳ ଉପାୟରେ କର୍ତ୍ତବ୍ୟ ସମ୍ପାଦନ କରିଥାଏ ଓ ଲକ୍ଷ୍ୟ ହାସଲ କରିବାରେ ମଧ୍ୟ ସମର୍ଥ ହୋଇଥାଏ। ଯେହେତୁ ଶ୍ରମ ବିଭାଜନ ମାଧ୍ୟମରେ ଗୋଟେ ବ୍ୟକ୍ତି ତାର କୌଣସି କାର୍ଯ୍ୟକୁ ତାର ଦକ୍ଷତା, ସେ କାର୍ଯ୍ୟରେ ନିଜର ଦକ୍ଷତା ପ୍ରଦର୍ଶନ କରିପାରେ, ତା ସହିତ ସରଳ ଉପାୟରେ କର୍ତ୍ତବ୍ୟକୁ ସମ୍ପାଦନ କରିଥାଏ ଓ ଲକ୍ଷ୍ୟ ମଧ୍ୟ ହାସଲ କରିବାରେ ସମର୍ଥ ହୋଇଥାଏ। ଦ୍ୱିତୀୟରେ ରହିଛି ସୁବିଧା ସୁଯୋଗ, ଅପରଚୁନିଟି। ଗୌଣ ସମୂହ ବ୍ୟକ୍ତିର ନିର୍ଦ୍ଦିଷ୍ଟ ଆବଶ୍ୟକତାକୁ ପୂରଣ ନିମନ୍ତେ ସୁଯୋଗ ସୃଷ୍ଟି କରିଥାଏ। ଗୌଣ ସମୂହ ସବୁବେଳେ ବ୍ୟକ୍ତିର ନିର୍ଦ୍ଦିଷ୍ଟ ଆବଶ୍ୟକତାକୁ ପୂରଣ କରିବାରେ ସୁଯୋଗ ସୃଷ୍ଟି କରିଥାଏ। ତା ସହିତ ବ୍ୟକ୍ତିର ଅଭିବୃଦ୍ଧି ଓ ପ୍ରଗତି ହାସଲରେ ଏହି ସମୂହ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଲକ୍ଷ୍ୟ ହାସଲରେ ଯେଉଁ ସବୁ ସୁବିଧା ଓ ସୁଯୋଗ ଆବଶ୍ୟକତା ରହିଥାଏ, ସେଗୁଡ଼ିକ ଗୌଣ ସମୂହ ପଦ୍ଧତିଗତ ଭାବରେ ଅନୁଧ୍ୟାନ କରି ତାହା ପୂରଣ କରିବାରେ ବ୍ୟକ୍ତିକୁ ସହାୟତା କରିଥାଏ। ସେ କହୁଛି କି ବ୍ୟକ୍ତିର ଅଭିବୃଦ୍ଧି ଓ ପ୍ରଗତି ହାସଲ କରିବାରେ ଏହି ସମୂହ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଲକ୍ଷ୍ୟ ହାସଲରେ ମଧ୍ୟ ଯେଉଁ ସବୁ ସୁବିଧା ସୁଯୋଗ ଆବଶ୍ୟକତା ରହିଥାଏ, ସେଗୁଡ଼ିକ ମଧ୍ୟ ଆମେ ଗୌଣ ସମୂହ ଦ୍ୱାରା ପାଇପାରିଥାଉ ବା ଗୌଣ ସମୂହ ହିଁ ପୂରଣ କରିବାରେ, ଗୋଟେ ବ୍ୟକ୍ତିର ପଦ୍ଧତିଗତ ଭାବରେ ତାକୁ ଅନୁଧ୍ୟାନ କରି ତାକୁ ପୂରଣ କରିବାରେ ବ୍ୟକ୍ତିକୁ ସାହାଯ୍ୟ କରିଥାଏ। ବର୍ତ୍ତମାନ ଯୁଗରେ ବିଭିନ୍ନ ପ୍ରକାର ବ୍ୟବସାୟ ବ୍ୟକ୍ତିର ଜୀବିକା ନିର୍ବାହ ପନ୍ଥାକୁ ସୁଗମ କରିଥାଏ। ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବାଣିଜ୍ୟ ବ୍ୟବସାୟ ଦ୍ୱାରା କିମ୍ବା ଶିଳ୍ପ ଦ୍ୱାରା ସମାଜରେ ଉଚ୍ଚତର ପ୍ରସ୍ଥିତି ଏବଂ ପଦମର୍ଯ୍ୟାଦା ହାସଲ କରିପାରିଥାଏ। ତାପରେ ଦେଖିବା ବ୍ୟାପକ ଦୃଷ୍ଟିଭଙ୍ଗୀ, ୱାଇଡର ଆଉଟଲୁକ୍। ଗୌଣ ସମୂହ ଦ୍ୱାରା ସଦସ୍ୟମାନଙ୍କର ଦୃଷ୍ଟିଭଙ୍ଗୀ ବଦଳି ଯାଇଥାଏ ବା ଯାହାକି ବ୍ୟାପକ କରିଥାଏ। ଏକ ସଂକୀର୍ଣ୍ଣ ମନୋଭାବ ଠାରୁ ଦୂରେଇ ଯାଇ ଗୌଣ ସମୂହର ସଦସ୍ୟ ଉଚ୍ଚ ଅଭିଳାଷୀ ହୋଇଥାନ୍ତି ଏବଂ ଏହି ସମୂହର ସଭ୍ୟ ସଂଖ୍ୟା ଅଧିକ ଥିବାରୁ ବ୍ୟକ୍ତି ସମନ୍ୱିତ ଧାରାରେ ପ୍ରତିଯୋଗିତା ମନୋଭାବ ରଖି ନିଜର ଦକ୍ଷତା ବୃଦ୍ଧି କରିଥାଏ। ସେ କହୁଛି କି ବ୍ୟାପକ ଦୃଷ୍ଟିଭଙ୍ଗୀ ଦ୍ୱାରା, ବ୍ୟାପକ ଦୃଷ୍ଟିଭଙ୍ଗୀ ଗୋଟେ ବ୍ୟକ୍ତିକୁ କିପରି ଭାବରେ ଶିଖାଯାଇଥାଏ? ଯେହେତୁ ସେ ଗୌଣ ସମୂହ ଦ୍ୱାରା ହିଁ ଶିଖିଥାଏ ବା ଏକ ସଂକୀର୍ଣ୍ଣ ମନୋଭାବ ଠାରୁ ଦୂରେଇ ଯାଇ ଗୌଣ ସମୂହର ସଦସ୍ୟମାନଙ୍କୁ ଦେଖି ନିଜ ଭିତରେ ଉଚ୍ଚ ଅଭିଳାଷୀ ହୋଇଥାଏ। ଏହି ସମୂହର ସଭ୍ୟ ସଂଖ୍ୟା ଅଧିକ ଥିବାରୁ ବ୍ୟକ୍ତି ସମନ୍ୱିତ ଧାରାରେ, ସମାନ ଧାରାରେ ପ୍ରତିଯୋଗିତା ମନୋଭାବ ରଖି ନିଜର ଦକ୍ଷତାକୁ ବୃଦ୍ଧି କରିଥାଏ। ଏହି ଦକ୍ଷତାରୁ ଆତ୍ମପ୍ରତ୍ୟୟ ସୃଷ୍ଟି ହୋଇଥାଏ। ବ୍ୟକ୍ତି ନିଜର ସ୍ଥିତି ପ୍ରତି ସଚେତନ ନଥାଏ। ପ୍ରତ୍ୟେକ କାର୍ଯ୍ୟରେ ସେ ସମୂହ ମଧ୍ୟରେ ରହି ପରୋକ୍ଷ ଏବଂ ଅବୈୟକ୍ତିକ ସମ୍ପର୍କ ସ୍ଥାପନ କରି ଆତ୍ମନିର୍ଭରଶୀଳ ଭାବରେ ଲକ୍ଷ୍ୟାଭିମୁଖୀ ହୋଇଥାଏ। ତାପରେ ଦେଖିବା ଆନୁଗତ୍ୟ। ଆନୁଗତ୍ୟ କ'ଣ ନା, ପ୍ରାଥମିକ ସମୂହରେ ଆନୁଗତ୍ୟ ଭାବ ଯେପରି ପରିଲକ୍ଷିତ ହୋଇଥାଏ, ଠିକ୍ ସେହିପରି ଗୌଣ ସମୂହରେ ମଧ୍ୟ ରହିଥାଏ। ଗୌଣ ସମୂହରେ ସଦସ୍ୟମାନେ ସମୂହର ସ୍ଥିତି ଓ ପ୍ରସ୍ଥିତି ପ୍ରତି ବେଶ ସଚେତନ ଥାନ୍ତି। ପ୍ରତ୍ୟେକଙ୍କ ଐକ୍ୟ ଭାବ, ଗୋଟେ ଏକତା ଭାବ ଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ସମଦୃଷ୍ଟିଭଙ୍ଗୀ ରହିଥାଏ, ସହଯୋଗ ରହିଥାଏ, ଉତ୍ସାହ ଇତ୍ୟାଦି ଏକ ସ୍ୱତନ୍ତ୍ର ସୂତ୍ରରେ ବାନ୍ଧି ରଖିଥାଏ ସମସ୍ତଙ୍କୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଗୋଟେ ଏକତା ଭାବ, ସମଦୃଷ୍ଟିଭଙ୍ଗୀ, ସହଯୋଗିତା, ଉତ୍ସାହ ଏସବୁକୁ ଗୋଟେ ସୂତ୍ରରେ ବାନ୍ଧି ରଖିଥାଏ। ରାଜନୀତି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପ୍ରତି ଆନୁଗତ୍ୟ ଭାବ ଦଳକୁ ସୁଦୃଢ଼ କରିବାରେ ସମର୍ଥ ହୋଇଥାଏ ଏବଂ ସଦସ୍ୟ ପ୍ରତିଶ୍ରୁତିବଦ୍ଧ ହୋଇ ବ୍ୟକ୍ତି ସ୍ୱାର୍ଥ ସାଧନ ସହିତ ସମାଜର ହିତ ସାଧନ କରିଥାଏ। ତାପରେ ଦେଖିବା ପ୍ରଗତିର ସହାୟକ, କଣ୍ଡ୍ୟୁସିଭ୍ ଟୁ ପ୍ରୋଗ୍ରେସ୍। ଗୌଣ ସମୂହର ସଦସ୍ୟ ବ୍ୟକ୍ତିଗତ ଆବଶ୍ୟକତାକୁ ପୂରଣ ସହିତ ସମାଜ ତଥା ରାଷ୍ଟ୍ରର ପ୍ରଗତି ଓ ସମୃଦ୍ଧି ଆଣିବାରେ ପ୍ରଚେଷ୍ଟା କରିଥାଏ। ଗୌଣ ସମୂହ କ'ଣ କରିଥାଏ ନା, ବ୍ୟକ୍ତିଗତ ଆବଶ୍ୟକତାକୁ ପୂରଣ ସହିତ ତା ସହିତ ସମାଜର କିପରି ପ୍ରଗତି ଓ ସମୃଦ୍ଧି ହେବ, ସେଥିପ୍ରତି ମଧ୍ୟ ସଚେତନ ହୋଇଥାଏ ବା ପ୍ରଚେଷ୍ଟା କରିଥାଏ, ଚେଷ୍ଟା ଚଲେଇଥାଏ। ରାଷ୍ଟ୍ରର ବିକାଶ ଧାରାରେ ସମୂହର ସଦସ୍ୟମାନଙ୍କର ଆନୁଗତ୍ୟ ଭାବ ରହିଥାଏ। ସେମାନେ ରାଷ୍ଟ୍ରକୁ ଏକ ଉନ୍ନତ ଏବଂ ବିକଶିତ ରାଷ୍ଟ୍ରରେ ପରିଗଣିତ କରିବା ପାଇଁ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ପରିବର୍ତ୍ତିତ ସମାଜରେ ଗୌଣ ସମୂହର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ହାସଲ ନିମନ୍ତେ ସମୂହର ସଦସ୍ୟମାନେ ସବୁବେଳେ ପ୍ରୟାସ କରିଥାନ୍ତି। ଇଏ ଥିଲା ଗୌଣ ସମୂହର ତାର ସବୁ କ'ଣ ନା ଗୁରୁତ୍ୱ, ଆମେ ଯାହା ଆଜି ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.